କଣ କହିଲ? କେତେ ଆଶା ନେଇ ଆସିଛି। ମୋ ଝିଅ ମୋର ବଞ୍ଚିବାର ଗୋଟିଏ ମାତ୍ର ରାହା। ସବୁ ଆଶା ମରିଗଲା ପରେ, ସବୁ ସ୍ୱପ୍ନ ସରିଗଲା ପରେ ମୁଁ ତମରି ପାଖକୁ ଆସିଛି। ତମେ ଚାହିଁଲେ ମୁଁ ବଞ୍ଚିବି। ମୋ ଝିଅକୁ ମତେ ଫେରେଇ ଦିଅ, ନହେଲେ ମୁଁ ସତ କହୁଛି, ମୁଁ ମରିଯିବି। କୋଉ ଦିନ? ଚାହୁଁଛ ତମେ? ଆରେ, କୋଉ ଦିନ ମରିବ ସେ ଦିନଟା ମତେ ଫାଇନାଲ କରିକି କହିଦିଅ। ଆଉ 3 ମାଣ ଜମି ଅଛି, ତାକୁ ବିକ୍ରି କରି 10 ଖଣ୍ଡ ଗାଁ ଲୋକଙ୍କୁ ଖାଇବାକୁ ଦେଇ ତମ ପାଇଁ ଶୁଦ୍ଧି ହେଇ ପଡିବି। ତମେ ମଣିଷ ନା ପଥର? ମଣିଷ। ପଥର ଛାତିରେ ଫୁଲ ଫୁଟିଛି ମ୍ୟାଡମ। ପାରା ଚଢେଇକି ଆଜି ଠିକଣା ମିଳିଯାଇଛି। ଘାତ ପ୍ରତିଘାତ, ମାନ ଅପମାନର ବିଷ ପିଇ ପିଇ ମୃତ୍ୟୁକୁ ଅପେକ୍ଷା କରୁଥିବା ଗୋଟାଏ ଜିଅନ୍ତା ଶବକୁ ଆଜି ମୃତ୍ୟୁ ସଞ୍ଜୀବନୀ ମିଳିଯାଇଛି ମ୍ୟାଡମ। ଆଉ ସେ ମୃତ୍ୟୁ ସଞ୍ଜୀବନର ନାଁ କଣ ଜାଣିଛ? ମୋ ଝିଅ ମାମା। ମାମା ବିନା ମୁଁ ବଞ୍ଚି ପାରିବିନି। ମୋ ଝିଅକୁ ମତେ ଫେରେଇ ଦିଅ, ମୁଁ ତମକୁ ହାତ ଯୋଡୁଛି। ଏ ମ୍ୟାଡମ, ତମ ଘର ତଳେ ପଡୁଛି। ମୋ ଝିଅ କିଛି ଜାଣିବା ଆଗରୁ ତମେ ଏଠୁ ପଳେଇ ଯାଅ। ତମ ଘର ତଳେ ପଡୁଛି, ପଳେଇ ଯାଅ, ପଳେଇ ଯାଅ ଏଠୁ। ଆମ ଦେଖ, 10 ବର୍ଷ ପରେ ଆସିଛି ଝିଅକୁ ନବା ପାଇଁ। ଲୋ ମାମାକୁ ଇଏ ନେଇଯିବ ଲୋ। ମାମା ମୋ ଝିଅ, ମୁଁ ତାର ମା। ତୋର ମତେ ବାହାରେ ଦେଇଥାନ୍ତା। ମୋର ଆହୁରି କିଛି କର୍ତ୍ତବ୍ୟ ଅଛି। ବେ, ସେ କର୍ତ୍ତବ୍ୟ ମୁଁ କରିଛି ବେ। ବାପା ହେଇଛି, ମା ହେଇଛି। ମୋ ଉପରେ ସେ ଏକ କରିଛି, ଦୁଇ ବି କରିଛି। ଆଉ ତା ଗୁଲୁରୁ ଗୁଲୁରୁ ପାଟିରେ ଯୋଉଦିନ ସେ ପ୍ରଥମେ ମତେ ବାପା ଡାକିଲା, ବାବା, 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 ପାଗଳ ହେଇଯାଇଛି ମେଘ। ହସିଛି, କାନ୍ଦିଛି। ସେ ପରା ମୋ ଛାତିର କଲିଜା। ତମେ ଯଦି କଲିଜାକୁ ନେଇଯିବ, ଏ ସୁନିଆ ପଣ୍ଡାଟା ଠକି ମରିଯିବ। ଆରେ, ତମେ ମାନେ ବୁଝୁନ କାହିଁକି? ମରିଯିବ ଇଏ, ମରିଯିବ। ତମ ସହିତ ତାର ହସ ଖୁସିର ସମ୍ପର୍କ, ହେଲେ ମୋ ସହିତ ତାର ରକ୍ତର ସମ୍ପର୍କ। ଆହା ଲୋ, ରକ୍ତ ସମ୍ପର୍କ! 10 ବର୍ଷ ଭିତରେ ଝିଅ କଥା ଟିକିଏ ମନେ ପଡୁନଥିଲା, ଏଇ ଆସିଛି ରକ୍ତ ସମ୍ପର୍କ ଦେଖେଇବାକୁ, ମା ହବାକୁ। ଛି ଛି। ମୋ କର୍ମର ଫଳ ମୁଁ ପାଇସାରିଛି। ଯାହା ପାଇଁ ଘର ଛାଡ଼ିଲି, ପରିବାର ଛାଡ଼ିଲି, ହାତ ଧରି ବାହାରିଥିବା ସ୍ୱାମୀଟାକୁ ଧୋକା ଦେଲି, ଆଜି ସେଇ ସ୍ୱାମୀ ମତେ ବୁଝେଇ ଦେଲା, ନିଜ ଲୋକମାନଙ୍କ